ଆଉ ପୁରିଆଇ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଆଜି କ'ଣ ପାଇଁ ମୁଁ ତମକୁ ଡାକିଛି ପୁରିଆଇ, ମୁଁ ତମକୁ ଗୋଟେ ଗପ କହିବି। ମାନେ ଏଇ ଯୋଉ ଲୋକ ସବୁ ଲୋଭ କରୁଛନ୍ତି, ତାର ଅର୍ଥଟା ମୁଁ ତମକୁ କହିବି। ଶୁଣିବେଟି? ଲୋଭରୁ ମୃତ୍ୟୁ କେମିତି ହୁଏ? ହଁ, ଶୁଣିବେଟି? ଗୋଟେ ବୁଢ଼ାଟେ, ସେ ସବୁଦିନ ଗାଁରେ ଯିବା ଆସିବା କରେ। ତାକୁ କିନ୍ତୁ କେହି ମାନନ୍ତିନି। କେହି ମାନନ୍ତିନି? କେହି ମାନନ୍ତିନି କ'ଣ, ସିଏ ତାର ପ୍ରକୃତି ଖରାପ, ବହୁତ ଲୋଭ। ଲୋକଙ୍କୁ ବି ସିଏ କାହାକୁ ପ୍ରେଷ୍ଟିଜ ଦିଏନି, ତାକୁ କାହିଁକି କିଏ ପ୍ରେଷ୍ଟିଜ ଦେବ? ଲୋଭ ତ ସ୍ୱାର୍ଥପର ଆଉ। ହଁ, ତାକୁ କେହି ମାନନ୍ତିନି। ସିଏ ବିଶ୍ୱାସ କରିବେନି, ବହୁତ ଠାକୁର ପୂଜା ପୂଜା ଆଉ ଠାକୁର ପୂଜା କରି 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 ଭଗବାନ ସେଠୁ ବହୁତ ପୂଜା ପୂଜି କରି ଭଗବାନ ଆସିଲେ। ପରମ ଠାକୁରଙ୍କର ପରମ ଭକ୍ତ। ହଁ, ଆସି ଭଗବାନ ପହଞ୍ଚିଲେ। କହିଲେ, "ଆରେ ଭକ୍ତ, ମତେ କ'ଣ ପାଇଁ ଡାକିଲୁ?" ସିଏ ସେଠୁ କହିଲା, "ପ୍ରଭୁ, ମୁଁ ଏଇଥିପାଇଁ ଡାକିଲି, ମତେ ଏମିତି ଶକ୍ତି ଦିଅ, ମୁଁ ଯାହା ଚାହିଁବି ମୋର ସେଇଆ ହେଇଯିବ।" ମୁଁ ଯାହା ଚାହିଁବି ମୋର ଯାହା ହେଇଯିବ। ହଁ, ଭଗବାନ ସେଠୁ, ସିଏ ତ ଗୁରୁ, ତ୍ରିକାଳଦର୍ଶୀ, ସେ ସବୁ କଥା ଜାଣିପାରନ୍ତି। ଭଗବାନ ସେଠୁ କହିଲେ, କହିଲେ, "ଆରେ, ଇଏ ଶକ୍ତି ତ ମୁଁ କାହାକୁ ଦେଇନି। ତଥାପି ତୁ ଯେତେବେଳେ କହୁଛୁ, ମୁଁ କହୁଛି, ତୁ ଯାହା ଚାହୁଁଛୁ ତୋର ସେଇଆ ହବ। ତୋର ଗାଁ ଲୋକଙ୍କର ଡବଲ ହବ।" ଗାଁ ଲୋକଙ୍କୁ ଡବଲ ହବ? ହଁ। ମୋର ସିଙ୍ଗଲ ହବ? ମୋର ସିଙ୍ଗଲ ହବ। କହିଲେ ଆଉ କହିଲେ ଭଗବାନ ସେଠୁ। ହଉ ପ୍ରଭୁ। ପଳେଇଲେ। ଭଗବାନ ଯେମିତି ପଳେଇଲେ, ଇଏ ଚିନ୍ତା କଲା, କହିଲା, "ହେ ପ୍ରଭୁ, ମୁଁ ଜିନିଷଟାକୁ କଷ୍ଟ କରି ଆପଣଙ୍କ ପାଖରୁ ଆଣିଲି। ମୋର ଏକ ହେଲା ବେଳକୁ ଗାଁ ଲୋକଙ୍କର ଦି ଦିଟା ଲେଖା ହବ। ଆଚ୍ଛା ହଉ, ଆଉ ପ୍ରଭୁ, ମୋ ଘର ଆଗରେ କାଲି 1 ଲକ୍ଷ ଟଙ୍କା ପଡ଼ିଥାଉ।" ତା ଘର ଆଗରେ 1 ଲକ୍ଷ ଟଙ୍କା ପଡ଼ିଛି। ଆଉ ତା ଦେଖା ଦେଖି ଗାଁ ଲୋକ ଯେତିକ ଥିଲେ, ସମସ୍ତଙ୍କ ଘର ଆଗରେ ଦି ଦି ଲକ୍ଷ ଟଙ୍କା ଟଙ୍କା ପଡ଼ିଛି। କି କଥା କହୁଛନ୍ତି ଆଜ୍ଞା? ସମସ୍ତେ ଆସି କଥାବାର୍ତ୍ତା ହେଲେ, "ଆରେ ପୁରାଇ, ଜାଣିଲଣି, ମୋର 2 ଲକ୍ଷ ଟଙ୍କା ପଡ଼ିଛି।" ଆଉ ସିଏ କହିଲା, "ଆରେ, ମୋ ଘର ଆଗରେ 2 ଲକ୍ଷ।" ଇଏ ଦେଖିଲା, କହିଲା, "ଆରେ, ମୋ ଘର ଆଗରେ ଜମା 1 ଲକ୍ଷ ଟଙ୍କା।" ସମସ୍ତେ ପଇସା ଦେଖି ନିଜେ ନିଜେ ସବୁ କଥାବାର୍ତ୍ତା ହେଲେ, "ଆରେ ଜାଣିଲଣି, ମୋ ଘର ଆଗରେ 2 ଲକ୍ଷ ଟଙ୍କା ପଡ଼ିଛି।" ସିଏ କହିଲା, "ଆରେ, ମୋ ଘର ଆଗରେ ବା 2 ଲକ୍ଷ ଟଙ୍କା ପଡ଼ିଛି।" ଇଏ ଦେଖିଲା କରେ, ସମସ୍ତଙ୍କ ଘର ଆଗରେ 2 ଲକ୍ଷ ଟଙ୍କା, ମୋର କ'ଣ 1 ଲକ୍ଷ ଟଙ୍କା? ହଉ ଛାଡ଼। କହିଲା, "ହେ ପ୍ରଭୁ, ମୋର ଗୋଟେ ଦି ତାଲା ବିଲ୍ଡିଂ ହେଇଯାଉ।" ତାର ଦି ତାଲା ବିଲ୍ଡିଂ ହେଇଗଲା। ଲୋଭ ତ ଲାଗିଛି ଆଉ। ତାର ଦି ତାଲା ବିଲ୍ଡିଂ, ଗାଁ ଲୋକଙ୍କର ସବୁ ଚାରି ତାଲା ବିଲ୍ଡିଂ। ଚାରି ତାଲା ବିଲ୍ଡିଂ ହେଇଗଲା। ଡବଲ ଡବଲ ହେଇଗଲା। ଡବଲ ଡବଲ ଆଉ। ଇଏ ପୁରା ଦେଖିଲା, ଗାଁ ଲୋକ ଆଉ କେହି ଟୋଟାଲ ତାକୁ ମାନିଲେନି। ସିଏ ଥିଲା ଥିଲା, କହିଲା, "ହେ ପ୍ରଭୁ, ମୋର ଗୋଟେ ଆଖି ଫୁଟି ଯାଉ।" ବିଶ୍ୱାସ କରିବନି, ସିଏ ଯେମିତି ଏଇ କଥାଟି କହିଛି, ତାର ଗୋଟେ ଆଖି ଫୁଟିଗଲା। ଗାଁ ଲୋକଙ୍କର ସବୁ ଦି ଦିଟା ଲେଖା ଆଖି ଫୁଟିଗଲା। ଟୋଟାଲି ସବୁ ଅନ୍ଧ ଆଉ। ସବୁ ଅନ୍ଧ ଗାଁ ଗୋଟେ ଜାଗା। ଟୋଟାଲି ଅନ୍ଧ, କେହି କାହାକୁ ଆଉ ଦେଖି ପାରୁନାହାନ୍ତି। ସମସ୍ତଙ୍କ ଆଖି ଫୁଟି ଯାଇଛି, ଆର ତ ଗୋଟେ ଆଖି ଫୁଟି ଯାଇଛି। ଇଏ ତା ପରଦିନ ସକାଳୁ ଉଠିକିରି ଚିନ୍ତା କଲା, ଆରେ, ଇଏ ସବୁ ଅନ୍ଧ ହେଇଗଲେ। କହିଲା, "ହେ ପ୍ରଭୁ, ମୋ ଘର ଆଗରେ ଗୋଟେ ବିରାଟ ବଡ଼ କୂଅ ତିଆରି ହେଇଯାଉ।" ତା ଘର ଆଗରେ ଗୋଟେ ବିରାଟ ବଡ଼ କୂଅ। ସେଇ ହିସାବରେ ଦି ଦିଟା ଲେଖା କୂଅ ତିଆରି ହେଇଗଲା ଘରର। ସମସ୍ତଙ୍କ ଘରରେ, ଘର ଆଗରେ। ଘର ଆଗରେ ଯେମିତି ଦି ଦିଟା ଲେଖା ସବୁ ତିଆରି ହେଇଗଲା, ରାଗ ଶାନ୍ତି ହେଲାନି, ପଳେଇ ଏଇ ତ ସବୁ ଆଖି ଫୁଟି ହଁ, ଇଏ ସକାଳୁ ଗୋଟେ ଆଖି ଦେଖାଯାଉଛି। ସକାଳୁ ପଳେଇଲା ବଜାରକୁ। ସାଡୁ ସାଡୁ ଚାଲି ଆସିଲା ବେଳକୁ ଦେଖିଲା ବେଳକୁ ଗାଁ ଲୋକ ସବୁ ଯାକ ସେ କୂଅରେ ପଡ଼ିକିରି ମରିଛନ୍ତି। ଆଉ ଇଏ ଗଲା ଦି ତାଲା ବିଲ୍ଡିଂ ଉପରେ ବସିକିରି ଚିନ୍ତା କଲା, ଆରେ, ସମେତେ ତ ମଲେ, ମତେ ବର୍ତ୍ତମାନ ମାନିବ କିଏ? ଭଗବାନ ସେଇଠୁ ଆସି ଓହ୍ଲେଇଲେ। ଠୋକିନି ତାକୁ ଗୋଟେ ମାନେ ଶକ୍ତ ଚାପୁଡ଼ା ତାକୁ ଦେଲେ। ଲୋଭ କଲା, ମାଡ଼ ଖାଇବା କଥା ଆଉ। କହିଲେ, "ଆରେ, ମୁଁ ତତେ ଜିନିଷଟା ଦେଇଥିଲି ତୁ ଲୋକଙ୍କର ମଙ୍ଗଳ କରିବା ପାଇଁ। ତୁ ମୋ ଜିନିଷ ନେଇ ଅମଙ୍ଗଳ କଲୁ। ତୋର ଏ ସଂସାରରେ ସ୍ଥାନ ନାହିଁ।" କହିକିରି ଗୋଟେ ଧକ୍କା ଦେଲେ। ସିଏ ଏକାଥରେ କୂଅରେ ପଡ଼ିକିରି ମଲା। ଗାଁ ଲୋକଙ୍କୁ ଭଗବାନ ଆଶୀର୍ବାଦ କଲେ। ସବୁ ଯାକ ଗାଁ ଲୋକ ମୃତ୍ୟୁ ମୁଖରୁ ବଞ୍ଚିକିରି ଜୟ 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 ଜୟ। ସବୁ ଆଖି ଫେରି ପାଇଲେ। ହଁ। ତେଣୁକରି ଚିନ୍ତା କର, ଲୋଭ କଲେ କ'ଣ ହୁଏ। ମୃତ୍ୟୁ, ମୃତ୍ୟୁ। ଅତି ଲୋଭ କଲେ ତ ମୃତ୍ୟୁ ସୁନିଶ୍ଚିତ ଆଉ।